ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ଯାହା ଆପଣ ତ ଜାଣିଥିବେ ଯେ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୋରି ଓଡ଼ିଆ D6Y ଥିଲା ଆଉ ସେଟାରେ ବି ଆପଣମାନେ ବହୁତ ସପୋର୍ଟ କରିଛନ୍ତି। ତ ଏଇଟା ଆଉ ଆପଣମାନେ ଆମକୁ ପୂର୍ବ ଭିଡ଼ିଓରେ ଯେମିତି ସପୋର୍ଟ କରିଛନ୍ତି, ଏଥର ବି ସେମିତି ସପୋର୍ଟ କରନ୍ତୁ। ପୂର୍ବ ଭିଡ଼ିଓରେ ସପୋର୍ଟ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଏଇ ଭିଡ଼ିଓରେ ବି ଆମକୁ ସେମିତି ସପୋର୍ଟ କରନ୍ତୁ ଆଉ ସବୁବେଳେ ହିଁ ହସୁଥାନ୍ତୁ। ହାଇ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଏଇଟା ହେଉଛି ଆମ ଚ୍ୟାନେଲର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଆଉ ଆଶା କରୁଛି ଆପଣମାନେ ଏଇଟାକୁ ଟିକେ ସପୋର୍ଟ କରିବେ। ଆମେ ଆଜି ଆଜି ଯେଉଁ ଭଳିଆ ପାଗ ଦେଇଛି, ପୁରା ମାନେ ଚିକେନ୍ ମଟନ୍ ଖାଇବା ଭଳିଆ ପାଗ ଆଉ ବର୍ଷା ବର୍ଷା ଟିକେ ଟିକେ ଅଛି, କାଉଁଳିଆ ଫାଉଁଳିଆ କରୁଛି, ସୂର୍ଯ୍ୟ ତ ଦେଖା ହେଉନାହିଁ ଆଉ ସେଟା ଅଲଗା କଥା। ଆମେ ଆଜି ଟିକେ ଯିବା ବାଡ଼ିଆଡ଼େ ବୁଲି। ଆଉ ମୋ ସେଣ୍ଟ ବୋଟଲଟା କୁଆଡ଼େ ଗଲା? ଏ ଦେଖନ୍ତୁ, ପୁରା ଗୋଦରେଜ ଏୟାର ସ୍ପ୍ରେ, ପୁରା ଫ୍ରେଶ୍। ଆମର ପୁରା ରୁମ୍ ସ୍ପ୍ରେଟା ଆମେ ପକାଉଛୁ। ଚାଲନ୍ତୁ ଟିକେ ଦେଖି ଆସିବା ଆମ ବାଡ଼ିରେ ଆମ୍ବ ପଡ଼ିଛି ନା ନାହିଁ। ଆସନ୍ତୁ ଆସନ୍ତୁ। ହେଇ ଦେଖନ୍ତୁ, ରାସ୍ତାକୁ ଗଲା ମାତ୍ରେ ହିଁ କେତେ ଆମ୍ବ। ଏଇ ଦେଖନ୍ତୁ, ଏଇ ଗୋଟେ ଆମ୍ବ, ଇଏ ଆମର ଆଉ ଗୋଟେ, ଇଏ ଆଉ ଗୋଟେ ଆମ୍ବ, ଆଉ ଗୋଟେ, ଆଉ ଇଏ ଆଉ ଗୋଟେ। ଆଉ ଦେଖିବା। ଦେଖନ୍ତୁ, କେତେ ସାରା ଆମ୍ବ ଆଜି ଆମ ବାଡ଼ିରେ ପଡ଼ିଛି। ଏଇଟା ଟିକେ ଫାଟି ଯାଇଛି, ଚଳିବ। ଆଉ ଆମର ଟୋଟାଲ୍ ହେଇଗଲା ପାଞ୍ଚଟା ଆମ୍ବ, ମାନେ 5 ଦଶା 50 ଟଙ୍କା ଆଜି ଆମର ହେଇଯିବ ଆଉ ବେପାର କରିଦେବା। ଆଉ ଚାଲନ୍ତୁ ଦେଖିବା ସେ ଆମ ଆର ବାଡ଼ିରେ ସପୁରଟା ହେଲାଣି ନା ନାହିଁ। ଆମେ ଆସିଥିଲୁ ପ୍ରାୟ 2 ମାସ ତଳେ, ସେ ସପୁରଟା ଏଡ଼ିକି ବଡ଼ ହେଇଥିଲା। ତ ଚାଲନ୍ତୁ ଦେଖି ଆସିବା ସେ କେଉଁଠିକି ନେଉଛି। ଦେଖ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଆମର ପୁରା ରାସ୍ତା ଫାସ୍ତା ସବୁ ପୁରା ବନ୍ଦ ହେଇଯାଇଛି। ଆଉ ଆମର ଜଣେ ସାର୍, ଆପଣମାନେ ଚିହ୍ନି ପାରିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ସେ ସାର୍ ହେଉଛି ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଟିଚର୍। ତ ତ ତ ଦେଖନ୍ତୁ। ଦେଖନ୍ତୁ, ଆମ ସପୁରୀ କୋଉଭଳିଆ ହେଇଛି। ଆମେ କହିଥିଲୁ ଏଡ଼ିଟେ ହେଇଛି, ଯେଡ଼ିକି ସେଡ଼ିକି। ହଉ, ଏଇଠି ଆଉ ଗୋଟେ ଆମ ବିଶ୍ୱରଞ୍ଜନ ଭାଇ ଗୋଟେ ଲଗେଇଛନ୍ତି, ଗୋଟେ ବଢ଼ିଆ ଗଛଟେ, ସପୁରୀ ଗଛ। ସେ ଟିକେ ଟିକେ ଛୋଟ ହେଇଛି। ଆଉ ତ ଦେଖନ୍ତୁ, ଆମ ଝଡ଼ ତୁଫାନ ବାତ୍ୟାରେ ଆମର କ'ଣ କେମିତି ହେଇଛି। ସବୁ ଗଛ ଫଛ ସବୁ ଢଳି ପଡ଼ିଛି ତଳକୁ। ଆଉ ହାଇ ସେପଟେ ସେପାଖରେ ଆହୁରି ଗୋଟେ ଗଛଟେ ପୁରା ଭାଙ୍ଗିକି ତଳେ ପଡ଼ିଯାଇଛି। ଆଉ ହାଇ ଦେଖନ୍ତୁ, ଯେଉଁଭଳିଆ ଶାଗୁଆନ ଗଛ ଦୁଇଟା ଅଛି, ସେଇଟା ସବୁ ତଳେ ପଡ଼ିଯାଇଛି, ସବୁ ତଳେ ପଡ଼ିଯାଇଛି। ଆଉ ସେଇ ଯେଉଁ ଗଛ ଦେଖୁଛନ୍ତି, ଗଛ ସବୁ ଦେଖୁଛନ୍ତି ଆପଣ, ସେଇଟା ସବୁ ଗୁଡ଼ା ଖାଲି ତଳକୁ ପଡ଼ିଯାଇଛି। କିଛି ଗୋଟେ ବି ଭଲ ନାହିଁ। ତ ଆପଣମାନେ ଏଠି ଆମ୍ବ ବି ଦେଖିପାରୁଥିବେ, ଆମ୍ବ ଗଛ କେମିତି ଡାଳ ଭାଙ୍ଗି ଯାଇଛି। କାଲି ଏତେ ଜୋରେ ବର୍ଷା ପବନ ହେଲା ଯେ ଆମର ପୁରା ଡାଳ ପତ୍ର ସବୁ ଭାଙ୍ଗି ଯାଇଛି। ତ ଆପଣଙ୍କ ଆଡ଼େ ବର୍ଷା ହେଇଛି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆପଣ ମାନେ ଆମେ ଯାଇଥିଲୁ ସେପଟକୁ ବାଡ଼ିକି ଆଉ ଆସିଲା ବେଳେ ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ଏଇ ତ ଆମେ ଆଜି ଆମ ବାଡ଼ିଟାକୁ ବୁଲତେ ଆସିଛନ୍ତି। ଆଉ ଦେଖନ୍ତୁ, ଆମ ଯେଉଁ ଷ୍ଟଡି ଟ୍ୟୁବ୍ କ୍ଲାସେସ୍ର ଟିଚର୍ ହାଇ। ସିଏ ଆସିଛନ୍ତି ଆମ ସାଙ୍ଗରେ।